ହାରି ହାରି ଜିତିବାରେ ଯେଉଁ ମଜା, ସେଇ ମଜା ବୋଧେ କେଉଁଥିରେ ନଥାଏ। ବାରମ୍ବାର ଅସଫଳ ହେବାରେ ଯେଉଁ ମଜା, ତାହା ବୋଧେ କେଉଁଥିରେ ହିଁ ନଥାଏ। ଆଉ ଅସଫଳତା ହେଲା ପରେ ଯେଉଁ ସଫଳତା ମିଳିବାରେ ଯେଉଁ ମଜା, ବୋଧ ହୁଏ କେଉଁଥିରେ ହିଁ ନଥାଏ। ସେଥିପାଇଁ ମୁଁ ବହୁତ ଥର ଅସଫଳତା ହେଇଛି। 21 ଦିନ ଚ୍ୟାଲେଞ୍ଜ ପାଇଁ ଯେଉଁ ଚ୍ୟାଲେଞ୍ଜ ନେଇଥିଲି, କାଲିଠୁ 5ଟା ହାବିଟ୍ କହିବି, ତାପରେ ମୋର ନୂତନ ଆରମ୍ଭ ହେବ। ଜୟ ଜଗନ୍ନାଥ।